ତାକୁ ଚିକିତ୍ସା କେ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି ଏଇଟା ଅଶୋଭନୀୟ ଘଟଣା। ମହିଳାଙ୍କୁ ଅସମ୍ମାନ, ଚୁପ୍ କୁହାରିଆ ବିଜେଡି ନେତ୍ରୀ, ବହରିଆ ଦାମପୁ ଅସମ୍ଭ। ମହିଳାଙ୍କୁ ଅସମ୍ମାନ କରି ଦିହ ଗାଲୁଆ ମାରୁଛନ୍ତି ସବେ। ମାଆକୁ ସମ୍ମାନ ଦଳରେ ଇଏ କି ସମ୍ମାନ, କାହିଁକି ଚୁପ୍ ବିଜେଡି? ବିବାଦ ଘେରରେ ଦାମ ରାଉତଙ୍କ ପୁଅ ତଥା ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟ ସମସ୍ତଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରି ଫସିଛନ୍ତି ଦାମ। କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତ ବନବିହାରୀ ମଠରେ 5T ମଠର ରୂପାନ୍ତର ପାଇଁ ଯାଇଥିବା ବେଳେ ଜନ ଆକ୍ରୋଶର ଶିକାର ହୋଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଏ ସମୟରେ କାଞ୍ଚନ ନାମକ ଜଣେ ମହିଳାଙ୍କୁ ଗାଳି ଗୁଲଜ କଲେ ସମ୍ବିତ। ଏଣେ ଥାନାରେ ଏତଲା ହେଲା। ଆଜି ଏ ପ୍ରସଙ୍ଗରେ ମୁହଁ ଖୋଲି ଗାଲୁ ମାରୁଛନ୍ତି ସମ୍ବିତ, କହିଛନ୍ତି ମୁଁ କାହାକୁ ଦୁର୍ବ୍ୟବହାର କରି ନାହିଁ। ସିଏ ମୋତେ ଖରାପ ବ୍ୟବହାର କରୁଛି ନା ମୁଁ ତାକୁ କିଛି ଖରାପ ବ୍ୟବହାର କରୁଛି? ତ ତାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଲର କରିକି ତାକୁ ଚିକିତ୍ସା କେ ନେଇ ଗୋଟେ ଏଫଆଇଆର ଦେଇକି ଯାହା ଯାହା କରୁଛନ୍ତି ଏଇଟା ଅଶୋଭନୀୟ ଘଟଣା। ନବୀନ ବାବୁ ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ଆଗକୁ ଯିବେ, ଆଉ 5T ଆଇଲେ ବି ନାରୀଙ୍କି ଡାକୁଛ, ତମେ ମିଟିଂ କଲେ ନାରୀଙ୍କି ଡାକୁଛ, ସବୁଥିରେ ନାରୀ ଆଗରେ ଅଛନ୍ତି। ତମେ SHG ବାଲାଙ୍କୁ କାମଟା ଦିଅ। କହୁଛି ସେଇ କଥାଟା, ବିଧାୟକ ଯେହେତୁ ମୋତେ ଅସମ୍ମାନ କରୁଛନ୍ତି, ମୁଁ ଏବେ ଚାହୁଁଛି ନ୍ୟାୟଟା। ମୋତେ କାହିଁକି ବିଧାୟକ ଅସମ୍ମାନ କଲେ? ମହିଳାଙ୍କୁ ଅସମ୍ମାନ ସମ୍ବିତଙ୍କ ପାଇଁ କିଛି ନୂଆ କଥା ନୁହେଁ। ପୂର୍ବରୁ ହତ୍ୟାର ଶିକାର ଉଲ୍ଲାସ ଜେନାଙ୍କ ଭାଇ ବୋହୂଙ୍କୁ ବି ଅସମ୍ମାନ କରିଥିଲେ। ମହିଳାଙ୍କ ଅସମ୍ମାନ ଆଉ ଏପଟେ କୁହାଳିଆ ବିଜେଡି ନେତ୍ରୀଙ୍କ ମୁହଁରେ ତୁଣ୍ଡି ୱାଡି ଗଲେ ପ୍ରମିଳା ମଲ୍ଲିକ, ଚୁକୁନି ସାହୁ, ଶ୍ରୀମୟୀ ମିଶ୍ର, ସ୍ନେହାଙ୍କିନୀ ଛୁରିଆ, ସୁଲତା ଦେଓ, ରାଜଶ୍ରୀ ମଲ୍ଲିକ, ସର୍ବିଷ୍ଠା ସେଠୀ, ବାସନ୍ତୀ ହେମ୍ରମ, ଚନ୍ଦ୍ରାଣୀ ମୁର୍ମୁ ପ୍ରମୁଖ। ଖାଲି କାଞ୍ଚନ ନୁହନ୍ତି, ନିଜ ଦଳର ସଂଯୁକ୍ତାଙ୍କ ପାଇଁ ବି ଏମାନେ ଖୋଲିନଥିଲେ ମୁହଁ। ମହିଳା ହୋମଗାର୍ଡଙ୍କୁ DIGଙ୍କ ପତ୍ନୀଙ୍କ ନିର୍ଯାତନା, ମାହଙ୍ଗା ଅନର୍ କିଲେ ମମିତା ପରି କେସ୍ରେ ବି ଚୁପ୍ ଥିଲେ ବିଜେଡି ନେତ୍ରୀ। କେଉଁଭଳିଆ ବ୍ୟବହାର ଦେଖାଉଛନ୍ତି ତାଙ୍କ ନିଜର ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ନେତାମାନେ ଅଛନ୍ତି ଜନଙ୍କ ପାଇଁ, ଜନତାଙ୍କ ପାଇଁ। ତ ଜନତାକୁ ଆପଣମାନେ ଲାଲି ଆଖି ଦେଖେଇକି ଆଜ୍ଞା, ଯଦି ଏଭଳି ଦାଟୁ ଗୋଟେ ମହିଳାକୁ, ମାନେ ଆମେ ଯଦି ସମ୍ମାନ ଦେଇପାରୁନି ଗୋଟେ ମହିଳାର ତିରସ୍କାର କରିବା ପାଇଁ, କେଉଁ ଭଳିଆ ଶବ୍ଦ ଉଠୁଛି, କେଉଁ ଭଳିଆ କଥା ଯାଉଛି, ଏଇଟା କେଉଁଠି ନା କେଉଁଠି ଜଷ୍ଟିଫାଏଡ୍ ଲାଗୁନି। ଆଉ ଆପଣମାନେ ପ୍ରମାଣିତ କରୁଛନ୍ତି କେଉଁଠି ନା କେଉଁଠି କି ଆପଣମାନଙ୍କର ଦିଆଯାଇଥିବା ଯେଉଁ ପ୍ରତ୍ୟେକ ଟ୍ୟାଗ୍ ଲାଇନ୍ ଯେଉଁଟା ମହିଳାଙ୍କ ବିଷୟରେ ଅଛି, ନିଜେ ହିଁ ଆପଣ ଫଲୋ କରୁନାହାନ୍ତି। କାହିଁକି ବାରମ୍ବାର ମହିଳାଙ୍କୁ ଅସମ୍ମାନ କରୁଛନ୍ତି ଦାମଙ୍କ ପୁଅ ସମ୍ବିତ ରାଉତରାୟ? କାହିଁକି ବିଜୁ ଜନତା ଦଳ ନେଉନାହିଁ ଆକ୍ସନ? ନା ଇଏ କେବଳ ମିଛ ମାକୁ ସମ୍ମାନ? ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ପାରାଦୀପରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।